ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଲିସ ଏହି ମାମଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନଜରଅନ୍ଦାଜ କରୁଥିବା ନେଇ ସୌମ୍ୟରଞ୍ଜନ ପରିବାର ଲୋକେ ଅଭିଯୋଗ କରୁଥିଲା ବେଳେ ପ୍ରତିଦିନ ଘଟଣାର ମୋଡ଼ ବଦଳିବାରେ ଲାଗିଛି। ନିକଟରେ ଆପଣ ଜାଣିଥିବେ ଅକ୍ଷୟ ଏବଂ ଜ୍ୟୋତି ନାମକ ଏହି ଦୁଇଟି ନାଁ ସାମ୍ନାକୁ ଆସିଥିଲା ବେଳେ ଅକ୍ଷୟ ବଲାଙ୍ଗୀରର ବିଦ୍ୟାଙ୍କ ସହପାଠୀ ଥିଲାବେଳେ ଏହାପରେ ବିଦ୍ୟାଙ୍କ ଜୀବନରେ ଜ୍ୟୋତିଙ୍କ ଭୂମିକା କ'ଣ ନେଇ ତାକୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। କୁହାଯାଉଛି କି ବିଦ୍ୟାଙ୍କ ଚିଠିରେ ଉଲ୍ଲେଖିଥିବା ଜ୍ୟୋତି ହେଲେ ଉଦଳା ବ୍ଲକ ୱାର୍ଡ ନମ୍ବର 10ର ଜୟପ୍ରକାଶ ପାଣିଗ୍ରାହୀ, ଯାହାଙ୍କର ବୟସ 32। ଛତିଶଗଡ଼ରେ ବ୍ୟାଙ୍କ ପିଓ ଭାବେ କାର୍ଯ୍ୟ କରୁଥିବା ଜୟପ୍ରକାଶଙ୍କ ସହ 2019ରେ ବିଦ୍ୟାଙ୍କର ବିବାହ ଠିକ୍ ହୋଇଥିଲା। କିନ୍ତୁ ଜ୍ୟୋତି ବ୍ୟାଙ୍କ ଚାକିରି କରୁଥିବାରୁ ଝିଅ ଘର ଲୋକ ଏହି ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ଉଭୟ ପରିବାର ବିବାହ ପାଇଁ ସମ୍ମତି ଦେବା ପରେ ଜ୍ୟୋତି ଓ ବିଦ୍ୟାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ବିଦ୍ୟାଙ୍କୁ ଦେଖା କରିବାକୁ ଜ୍ୟୋତି ମଧ୍ୟ ଗୌଡ଼ ଗାଁ ଯାଉଥିବା କୁହାଯାଇଛି। ତେବେ ଜାତକ ଦୋଷ ପାଇଁ ବିବାହ ପରେ ବିବାହ ଭାଙ୍ଗିଯିବାକୁ ଯାଇଥିବା ଚର୍ଚ୍ଚା ହେଉଛି ଜାତକ ଦୋଷ ପାଇଁ। କିନ୍ତୁ ବିବାହ ପ୍ରସ୍ତାବ ଭାଙ୍ଗିବା ପରେ ବି ଜ୍ୟୋତି ଓ ବିଦ୍ୟାଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିନଥିଲା। ଉଭୟ ମିଳାମିଶା କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଜ୍ୟୋତିଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବାରୁ ସେମାନେ ବିବାହ ପ୍ରସ୍ତାବ ପଡ଼ିଥିବା କଥା ସ୍ୱୀକାର କରିଥିଲେ ବି ବାକି ସବୁ କଥା ଗୁଜବ ବୋଲି କହିଥିଲେ। ମା ସୁଜାତା ପାଣିଗ୍ରାହୀଙ୍କ କହିବା କଥା ତାଙ୍କ ପୁଅ ନାଁ ଜୟପ୍ରକାଶ ପାଣିଗ୍ରାହୀ, ତାଙ୍କୁ ସମସ୍ତେ ସିପୁନୁ ବୋଲି ଡାକନ୍ତି। ଅଯଥାରେ ଜୟପ୍ରକାଶକୁ ଜ୍ୟୋତି କହି ତାଙ୍କ ପରିବାରକୁ ବଦନାମ କରାଯିବା ସହ ମାମଲାକୁ ବିଭ୍ରାନ୍ତ କରାଯାଉଥିବା ସେ କହିଛନ୍ତି। ସେହିପରି ବିଦ୍ୟାଙ୍କ ସହ ବାହାଘର ଭାଙ୍ଗିବା ପରେ ବି ସମ୍ପର୍କ ରଖିଥିବା କଥା ସମ୍ପର୍କରେ ମୁହଁ ଖୋଲିଛନ୍ତି ଜୟପ୍ରକାଶ। ତାଙ୍କ କହିବା କଥା ହେଲା ପ୍ରସ୍ତାବ ଭାଙ୍ଗିବା ପରେ ବି ଥରେଟି ସେ ବିଦ୍ୟାକୁ ଦେଖିନାହାନ୍ତି କି କଲ୍ ବି ମେସେଜ୍ କିଛି ବି କରିନାହାନ୍ତି। ବାହାଘର ଭାଙ୍ଗିଯିବା ସମ୍ପର୍କରେ ଜୟପ୍ରକାଶ କହିବା କଥା ହେଲା ବିଦ୍ୟା ବାହାଘର ପରେ ଚାକିରି କରିବାକୁ ଚାହୁଁଥିଲେ, ହେଲେ ତାଙ୍କ ଘର ଲୋକ ଚାହୁଁନଥିଲେ କି ବହୁ ଚାକିରି କରୁ, ତେଣୁ ପ୍ରସ୍ତାବ ଭାଙ୍ଗିଯାଇଥିଲା। ତଥାପି ପୁଲିସ ଯଦି ତାଙ୍କୁ ତଦନ୍ତ ପାଇଁ ଡାକେ ତେବେ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ଏବେ ଜୟପ୍ରକାଶ ଜ୍ୟୋତିଙ୍କ ନାଁରେ କିଛି ସାଙ୍ଗ ସମ୍ବୋଧନ କରନ୍ତି ବୋଲି ଉଦୁଳା ଅଞ୍ଚଳରେ ତାଙ୍କର ଜଣେ ବନ୍ଧୁ ନାଁ ଗୋପନ ରଖିବା ସର୍ତ୍ତରେ ପ୍ରକାଶ କରିଛନ୍ତି। ଏସବୁ ଅଡ଼ୁଆଖୁରୁ ପୁଲିସ କିପରି ସୌମ୍ୟରଞ୍ଜନଙ୍କର ମୃତ୍ୟୁରହସ୍ୟ ଉନ୍ମୋଚନ କରୁଛି ତାକୁ ହିଁ ଅପେକ୍ଷା। ନିଶ୍ଚିତ ଭାବରେ ଜ୍ୟୋତି ଯିଏ ସିଏ ହେଉଛନ୍ତି ଜୟପ୍ରକାଶ, ଯାହା ବର୍ତ୍ତମାନ କୁହାଯାଇଛି ଯେଉଁ ବିବାହ ପ୍ରସ୍ତାବ ପଡ଼ିଥିଲା ତାଙ୍କ ଘର ଲୋକ କହୁଛନ୍ତି ଯେ ନାଇଁ ଜାତକ ଦୋଷ ଥିଲା, କିନ୍ତୁ ଜ୍ୟୋତି ଅଲଗା କହୁଛନ୍ତି ଚାହୁଁଥିଲେ ବିଦ୍ୟା ଚାହୁଁଥିଲେ ଚାକିରି କରିବା ପାଇଁ। ନିଶ୍ଚିତ ଭାବରେ ଏସବୁ ଗଡ଼ୁଆ ସୂତା କେବେ କ୍ଲିୟର ହେବ, କେବେ ସତ ଧରା ପଡ଼ିବ, ନିଶ୍ଚିତ ଭାବରେ ତାହା ହିଁ ଅପେକ୍ଷାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁ ଜ୍ୟୋତି ଓ ଜୟପ୍ରକାଶ ଆଉ ଅକ୍ଷୟ ଏ ଭିତରେ କ'ଣ ଆପଣ ଛନ୍ଦି ହେଇଯାଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।